କଥାକୁ ମନରେ ଚାପି ରଖି ମହାସିଥି ସୀତା ଆଶ୍ରମ ବାଳକ ଓ ବାଳିକାମାନଙ୍କ ସହିତ ମୁନି ଆଶ୍ରମରେ ପ୍ରବେଶ କଲେ। ଆଶ୍ରମରେ ସତୀ ପ୍ରବେଶ କରିଲେ, ଆଶ୍ରମେ ବର୍ଷିଲା ଖୁସି। ଆଶ୍ରମ ବାଳକ ଆଶ୍ରମ ବାଳିକା ସ୍ୱାଗତ କରିଲେ ହସି। ଅକାଳେ ବସନ୍ତ ପ୍ରବେଶ କରିଲା, ବହିଲା ଶୀତଳ ବାଆ। କୋଇଲି ଗାଇଲା ମଧୁର ସଙ୍ଗୀତ, ଧରି କୁହୁ କୁହୁ ରାହା। ମୟୂର ମୟୂରୀ ନୃତ୍ୟ ଆରମ୍ଭିଲେ, ପକ୍ଷକୁ ବିସ୍ତାର କରି। ହରିଣ ହରିଣୀ ଖେଳକୁଦ କଲେ, ବୃକ୍ଷେ ଗଲା ପୁଷ୍ପ ଭରି। ତପୋବନ ହେଲା ଉତ୍ସବ ମୁଖର, ହସର ଲହରୀ ତୋଳି। ଯଜ୍ଞଶାଳା ଠାଳେ ମନ୍ତ୍ର ଉଚ୍ଚାରିଲେ, ଯଜ୍ଞାନଳ ଉଠେ ଜଳି। ସତୀଙ୍କ ମନରୁ ଦୁଃଖ ପ୍ରଶମିଲା, ନିଜକୁ ହଜାଇ ଦେଇ। ଋଷି କନ୍ୟା ରୂପେ ବନ ଦେବୀ ହୋଇ, କାଳ କାଟେ ବଇ ଦେଇ। ରାଜରାଣୀ ପଦ ହଜାଇ ଦେଇ ସେ, ଋଷି କନ୍ୟା ସଙ୍ଗେ ମିଳି। ଫଳ ଫୁଲ ତୋଳି ଆଣନ୍ତି ଉଦ୍ୟାନୁ, ମନରୁ ଦୁଃଖକୁ ଭୁଲି। ହୃଦେ ସଦା ଥାଏ ରାମଙ୍କ ମୂରତି, ପତି ପାଖେ ଥାଏ ମତି। ପତିବ୍ରତା ନାରୀ ଆନନ ଚିନ୍ତଇ, ଗୁଣ ଗାଉଥାଏ ନୀତି। ଦିନୁ ଦିନୁ ଦିନ ଗଡ଼ି ଗଡ଼ି ଯାଏ, ଉଦର ଲାଗଇ ଭରା। ନୂତନ କଳିକା ପ୍ରସ୍ଫୁଟିତ ହେବ, ହସି ଉଠୁଥାଏ ଧରା। ଖାଇବା ପଦାର୍ଥ ରୁଚି ଲାଗଇ, ବଢ଼ଇ ଗର୍ଭର କଷ୍ଟ। ଶିଶୁ କୋଠରୀରେ ଖେଳୁଥାଏ ଶିଶୁ, ମାର ମନରେ ତୁଷ୍ଟ। ଅଯୋଧ୍ୟା ଦାୟଦ ବଢ଼ୁଛି ଗର୍ଭରେ, ଗର୍ଭ ତାର ରାଜବାଟୀ। କେବେ କେଉଁ ଦିନ ଜନମ ହୋଇବ, ଛୁଇଁବ ଧରାର ମାଟି। ରାଜପୁରେ ଥିଲେ ନୀତି ପ୍ରତିଦିନ, ଉତ୍ସବ ପାଳିତ ହୋଇ। ସୁବର୍ଣ୍ଣ ଗୋଦାନ କରୁଥାନ୍ତେ ରାଜା, ବ୍ରାହ୍ମଣେ ହରଷ ହୋଇ। ପୂଜୁଥାନ୍ତେ ଦିଅଁ ମଠ ମନ୍ଦିରରେ, ଲାଗିଥାନ୍ତା କୋଳାହଳ। ଚାହିଁ ବସିଥାନ୍ତେ ଆସିବା ଦିନକୁ,
ପରିବାରେ ହୋଇ ମେଳ, କେତେ ଦାସ ଦାସୀ ଖଟୁଥାନ୍ତେ ତାରେ, ନଥାନ୍ତା ମନରେ ଝଡ଼। ଶଙ୍କାହୀନ ହୋଇ ଦିନ ଯାଉଥାନ୍ତା, ନ ରହି ପ୍ରସବ ଡର। ଆଶ୍ରମବାସିନୀ ଆଶ୍ରମରେ ରହି, ପବିତ୍ର ପ୍ରସବ ଦେଇ, ଆଗାମୀ ଦିନର ଶୁଭ ପ୍ରଭାତକୁ ଆନନ୍ଦେ ରହିଛି ଚାହିଁ। ମାସ ପରେ ମାସ ଗଡ଼ି ଗଡ଼ି ଯାଇ, 10 ମାସ ପୂରିଗଲା। 10 ମାସେ 10 ଦିବସ ହୁଅନ୍ତେ, ଗର୍ଭ ଯନ୍ତ୍ରଣା ବଢ଼ିଲା। ଆଶ୍ରମବାସୀ ଗୁରୁଙ୍କ ଆଗରେ ଶୁଭବାର୍ତ୍ତାଟି ଦେଲେ, ଅଭିମନ୍ତ୍ର ଜଳ କମଣ୍ଡଳୁ ନେଇ ସୀତାଙ୍କୁ ପିଆଇ ଭଲେ। ସୁଚାରୁ ଭାବରେ ହୋଇବ ପ୍ରସବ, ଏକ ନୁହେଁ ଦୁଇ ଶିଶୁ। ପୁଣ୍ୟ ଯୋଗ ବଳେ ଜାଣିଲେ ମହର୍ଷି, ବାର୍ତ୍ତା ଆସେ 10 ଦିଶୁ। ଆନନ୍ଦ ବଢ଼ିଲା ଋଷିଙ୍କ ମନରେ, ସାଧନା ହୋଇଛି ସିଦ୍ଧ। ରାମାୟଣ ପୃଷ୍ଠା ବଢ଼ି ବଢ଼ି ଯିବ, ମନେ ନାହିଁ ଆଉ ଖେଦ। ପ୍ରଭୁ ଶ୍ରୀରାମଙ୍କ ଉତ୍ତର ଦାୟଦ, ଅଚିରେ ଜନମ ନେଇ। ରାମ ସୀତାଙ୍କର ପବିତ୍ର କାହାଣୀ, ସଧିରେ ଉଠିବେ ଗାଇ।